नमस्कार जय जगन्नाथ मु बबली एगेन आपन मानको वेलकम करूछि मोर चैनल को जहारा ना ओडिया छियो इन ऑस्ट्रेलिया। देखंतु आज होछि पवित्र गणेश पूजा बा गणेश चतुर्थी, तो आज आमे पालन करबा को जाउ छे गणेश चतुर्थी केमती पालन करूछु घरे आमे सेटा आज आपन मानको देखेबी। तो बेसी न गपे कि चालंतु वीडियो टी को स्टार्ट कर दवा। ଏଇଟା ହେଇଛି ଚୁଡ଼ା ଘାସା, ଦେଖନ୍ତୁ କେମିତିଆ ହେଇଛି। ଏଇଟା ମୁଁ କରିଛି ଚୁଡ଼ା ଘାସାଟା, ଦେଖିବା କ'ଣ ହେଇଛି। ଏମିତି ହିଁ ତ ହୁଏ ସବୁଠି ଦେଖାଯାଏ, ଆଉ ଟିକେ ଟିକେ ଶୁଖିଲା ବି ହୁଏ ଯେହେତୁ ଆମେ ନଡ଼ିଆ ପରିମାଣଟା ଟିକେ ଅଧିକା ଦେଇଛୁ, ଏଇଟା ଟିକେ ମାନେ ଚାକି ହେଇଯାଇଛି। ଆଉ ମୁଆଁ ଫୁଆଁ ବି ତ ସବୁ ହେଇଛି, ଅବନ୍ତିକା ସବୁ କରିଛନ୍ତି, ସବୁ ରେଡ଼ି କରିଦେଇଛନ୍ତି ଅବନ୍ତିକା, କିଛି କରିବାର ଆଉ ନାହିଁ। ଏଇଟା ଦଳା ହେଇକି ଆମର ରହିଛି କ'ଣ ସୁଜି, ଯେଉଁଟା ହେଇକି ମଣ୍ଡା ପିଠା ହେବ, ତା ପାଇଁ ପୁର ବି ତିଆରି ହେଇକି ରହିଛି, ସବୁ ଟିକେ ସ୍କାଟର୍ଡ଼ ହେଇକି ପଡ଼ିଛି, କାରଣ ଏକୁଟିଆ ଲୋକକୁ ସବୁ କାମ ସେ କରିଛନ୍ତି, ମୁଁ କିଛି ହେଲ୍ପ କରିପାରିନି ତାଙ୍କୁ, ସେଥିପାଇଁ ଟିକେ ଏମିତିଆ ହେଇଛି ଆଉ। ବର୍ତ୍ତମାନ ବ୍ରାହ୍ମଣ ନନା ଆସିକି ପହଞ୍ଚିଗଲେଣି ହୋମଯଜ୍ଞ କରିବା ପାଇଁ। ଆଜି ଗୋଟେ ଛୋଟିଆ ହୋମଯଜ୍ଞଟେ କରାଯିବ ବୋଲି ପ୍ଲାନ୍ କରାଯାଇଛି। ଯାହାଙ୍କ ଘରେ ଆଜି ହେଉଛି ସିଏ ବସିକି ଦୀପ ପ୍ରଜ୍ୱଳନ କରୁଛନ୍ତି। ଦେଖିବା କେମିତି ନୀତି ନିୟମ ରହିଛି, ବାହାର ଜାଗାରେ କରିବାକୁ ହେଲେ କ'ଣ ଆପଣମାନଙ୍କୁ ମାନିବାକୁ ପଡ଼ିବ, କେମିତି ୱେରେ ପୂଜା କରିବାକୁ ପଡ଼େ, ସେଇଟା ଆଜି ଆମେ ଟିକେ ଦେଖିବା। ଆଉ ଏଇ ଯେଉଁ ବ୍ରାହ୍ମଣ ନନା ଆସିଛନ୍ତି, ଏଇଠି ମଧ୍ୟ ଏମିତି ହାୟାର କରିବାକୁ ପଡ଼େ ବ୍ରାହ୍ମଣ ନନାଙ୍କୁ, ସେମାନେ ବି ବହୁତ ବିଜି ଥାନ୍ତି ଏଇଠି, ଆଉ ସେମାନେ ଇଂଲିଶରେ କଥାବାର୍ତ୍ତା କରନ୍ତି, କାରଣ ତାଙ୍କର ଲାଙ୍ଗୁଏଜ୍ ପୁରା ଡିଫରେଣ୍ଟ ଥାଏ। ଏଠି ତ ଓଡ଼ିଆ ମାନେ ଓଡ଼ିଆ ଲୋକ ବ୍ରାହ୍ମଣ ମିଳିବ ବୋଲି ସେମିତି କିଛି ମାନେ ନଥାଏ, ଏମାନେ ତେଲୁଗୁ ତାମିଲ ବ୍ରାହ୍ମଣ ଅଛନ୍ତି ଯେଉଁମାନେ କି ଆସିକି ଆମର ପୂଜା କରିଦେଇଛନ୍ତି। ଦେଖନ୍ତୁ ବହୁତ ବଢ଼ିଆ ସେ ପୂଜା ସେ କରୁଛନ୍ତି, ଆଉ ତାଙ୍କର ମନ୍ତ୍ର ଦେଖନ୍ତୁ କେତେ ସ୍ପଷ୍ଟ ଆଉ କ୍ଲିୟର ବି କହୁଛନ୍ତି ସେ। ಕಲಾಮೇಯ ಕುಂಡಾಯ ನಮಃ ಇತ್ಯಪ್ಯಭ್ಯ ರಾಜಾಯ ನಮಃ ಸುಜಾಯ ನಮಃ ಸುಜ್ಞಪ್ರಹಾಸ ವೇಗಾಸಂತೆ ಕ್ಷತ್ರ ವಜ್ರೀಕರಣಂ ನಿಧಾಯ ಮೋಚಿತ। ಮೋಚಕ್ಕೆ ಸ್ಟಾರ್ಟ್ ಇಲ್ಲ। ಸರ್ವಂ ಮಹಾನ್ ನಿವೇದನ ನಿವೇದಿಯಾಮಿ ಸರ್ವಸ್ಯಾಭ್ಯೈ ಸರ್ವಸಸಿದ್ಧ್ಯೈ ಸರ್ವಂ ಏವದೇನ ಪ್ರೋದಿಯೈ ಸರ್ವಂ ಜೇದೇ। ಗಾನಿ
ଏଇଠି ଏମିତି ପୂଜା ବର୍ତ୍ତମାନ ସରିଲା ପରେ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିରଖେ, ନନା ତାଙ୍କର ଗୋଟେ ଡ୍ରପ୍ ପାଣି ବି ଏଇଠୁ ପିଇନାହାନ୍ତି, ଆଉ ସିଏ ପୁରା ମାନେ ଉପାସରେ ରହିଛନ୍ତି। ତା ବାଦେ ସେ ଯେଉଁ କିଛି ନେବା କଥା ଫଳମୂଳ ସେସବୁ ବି କିଛି ନେଇନାହାନ୍ତି, ସବୁ ଅଗ୍ନିରେ ସମର୍ପଣ କରିଦେଲେ, ଯେଉଁଟାକି ମୋତେ ବହୁତ ପର୍ସନାଲି ବହୁତ ଭଲ ଲାଗିଲା। ହଁ ଧନ, ୟୁ କ୍ୟାନ୍ ଇଟ୍ ଦାଟ ୱାନ୍। ନା ନାଇଁ, ସେ ଫୁପୁ କରିବନି, ସେ କହୁଛି କୋକୋନଟ୍ ଖାଇବ। ସେ ଯାହା ଖାଇବାକୁ ଚାହୁଁଛି ଖାଇଦେବ, ଭୋଗ ପୂଜା ତ ସରିଲା, ପୁଷ୍ପାଞ୍ଜଳି ତ ଦେଇସାରିଲାଣି, ଆଉ କ'ଣ ଯାହା ଇଚ୍ଛା ଅଛି ଖାଇଦେବ। ଆମର ଆଜି ବଢ଼ିଆ ସେ ପୂଜାପୂଜିଟା ହେଲା, ମାନେ ମୁଁ ଭାବୁଛି ଆପଣମାନଙ୍କୁ ବେଶିକିରି ଭଲ ଲାଗିଥିବ ପୂଜାପୂଜିଟା। ମାନେ ଖାସ କରିକି ଅଷ୍ଟ୍ରେଲିଆରେ ଫାର୍ଷ୍ଟ ଟାଇମ୍ ଏମିତି କାହା ଘରେ ପୂଜା କରିଥିବାର ଦେଖିଲି, ଆଉ ବଢ଼ିଆ ସେ ନନା ସାଥିରେ ପୂଜା କଲେ, ବହୁତ ବଢ଼ିଆ ବଢ଼ିଆ ମନ୍ତ୍ର ବି ବୋଲିଲେ, ଆଜି ପୁରା ଭଲ ଲାଗିଲା। ଘରଟା ଯେଉଁ ବାସ୍ନା ହେଉଛି ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି କିନ୍ତୁ ଦେଖେଇ ପାରିଲିନି, ଏମାନେ ଏଇଠି ଯେଉଁ ପୂଜା କଲେ ଯେଉଁ ପାଣିଟା ମାନେ ରଖିକି କଳସ ରଖିଥିଲେ, ସେଥିରେ ଗୁଜୁରାତି, ଲବଙ୍ଗ, ଅଳେଇଚ ମାନେ ଏମିତି ଯାବତୀୟ ଗରମ ମସଲା ପକାଇକି ସବୁ ପୂଜା ହେଇଥିଲା। ମୋତେ ଗୋଟେ ମାନେ ନୂଆ ଧରଣର ପୂଜା ମୁଁ ଆଜି ଦେଖିବାକୁ ପାଇଲି, ମୋତେ ବହୁତ ଭଲ ଲାଗିଲା। ବାସ୍ନାଟା ବହୁତ ବଢ଼ିଆ ହେଉଥିଲା, ହୋମ ବି ଯେଉଁ ହେଲା ସେଇଥିରେ ବି ଗୁଜୁରାତି ଲବଙ୍ଗ, ସେଇଥିରେ ପୁରା ଗୋଟେ ପାଖାପାଖି 200-300 ଗ୍ରାମର ଲବଙ୍ଗ ଗୁଜୁରାତି ସବୁ ପଡ଼ିକି ମାନେ ଦିଆହେଇଛି, ହୋମ ଦିଆହେଇଛି। ତ ଏଇଟା ଗୋଟେ ବହୁତ ବଢ଼ିଆ ହେଇଛି। ଘର ଦ୍ୱାର ପୁରା ସ୍ମେଲ୍ ହେଉଛି ଗୁଜୁରାତି ବାସ୍ନାରେ, ଯେଉଁ ଇଚ୍ଛା ହେଉଛି ସେ ସବୁ ସତେ ଯେମିତି ଖାଇଦେଇଛି ମୁଁ। ଏବେ ଆମର ଖାଇବା ବ୍ୟବସ୍ଥା, କାରଣ ବହୁତ ଲେଟ୍ ହେଇଗଲାଣି ଖାଇବା, କାଲି ବି ଆମର ଉପବାସ ଥିଲା, ଯେହେତୁ ଆପଣମାନେ ଜାଣିଥିବେ ବାଲି ତୃତୀୟା ପୂର୍ବ ଦିନ ଥାଏ, ଆଉ ଆଜିକି ଚତୁର୍ଥୀ ଗଣେଶ ଚତୁର୍ଥୀ, ତ ଆଜି ବି ମାନେ ଗୋଟେ ବିନାୟକ ବ୍ରତ ପୂଜା ଟାଇପ୍ର, କାଲି ବି ପୂଜା, ତେଣୁ ଉପାସରେ ମୁଣ୍ଡ ଗରମ ହେଇଗଲାଣି, ଖାଇବା ନିହାତି ଦରକାର। ଚାଲନ୍ତୁ ଖାଇଦେବା ଜଲ୍ଦି, ତାପରେ ଯାହା ଯଦି କିଛି ଥିବ ଆପଣମାନଙ୍କୁ ଦେଖେଇବା ପାଇଁ ଦେଖେଇବି, ନହେଲେ ନାହିଁ। ଆଜି ଏତିକିରେ ଭିଡ଼ିଓ ମୁଁ ରଖୁଛି, ରହିଲି, ନମସ୍କାର।